ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ ମୋଟିଭେସନ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଶୀଘ୍ର ହିଁ ସବସ୍କ୍ରାଇବ କରିନାହାନ୍ତି। ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ମୋଟିଭେସନ ଷ୍ଟୋରି, ଫ୍ରି ଜବ୍ ଆଲର୍ଟ, ଏଜୁକେସନ ଓରିଏଣ୍ଟେଡ୍ ନ୍ୟୁଜ୍ ସହିତ ଆପଣମାନେ ଓଡ଼ିଆ ବ୍ୟାକରଣ ସହିତ ଅନ୍ୟ କିଛି ପାଠ୍ୟ ଉପକରଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଛନ୍ଦ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ଛନ୍ଦ। ଛନ୍ଦ କ'ଣ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଇଥାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କହନ୍ତି। ଛନ୍ଦ ସାଧାରଣତଃ ଦୁଇ ପ୍ରକାର, ଏକ ମିତ୍ରାକ୍ଷର, ଦୁଇ ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ, ଏକ ପୂର୍ଣ୍ଣ ମିତ୍ରାକ୍ଷର, ଦୁଇ ଅପୂର୍ଣ୍ଣ ମିତ୍ରାକ୍ଷର, ତିନି ଏକାନ୍ତର ମିତ୍ରାକ୍ଷର। ପଦ କ'ଣ? ପ୍ରଥମେ ଆମେ ଜାଣିବା ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଉଦାହରଣ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ହେଉଛି ଗୋଟିଏ ପଦ। ସେହିପରି କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ହେଉଛି ଗୋଟିଏ ପଦ। ଏତଦ୍ ବ୍ୟତୀତ ଏକପଦୀ କ୍ଷୁଦ୍ର କବିତା ମଧ୍ୟ ରହିଛି। ଆଉ ଗୋଟିଏ ଉଦାହରଣ ନେବା କୁମାତାରାରୁ, ସରଗ ନଈର ପରାଚୀ ତୁଠରେ ପ୍ରଭାତ ସିନାନ ସାରି ଗୃହେ ଚଳେ ଉଷା ଏହି ପଦୁଅଟି ସ୍ୱରାଗେ ଗଭାରେ ମାରି। ନେକ୍ସଟ ଉଦାହରଣ ଝରାଶେଫାଳିରୁ, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ନେକ୍ସଟ ପାଦ କ'ଣ? ପାଦ ପଦର ପ୍ରତ୍ୟେକ ପଂକ୍ତିକୁ ପାଦ କହନ୍ତି। ପ୍ରତି ପଦରେ ଦୁଇ ବା ତତଧିକ ପାଦ ଥାଏ। ସେପରି ଯତି କ'ଣ? ପ୍ରଥମେ ଆମେ ଛନ୍ଦ ବୁଝିବା ପୂର୍ବରୁ ବା ଛନ୍ଦର ସମ୍ପର୍କରେ ଜାଣିବା ପୂର୍ବରୁ ପାଦ ଆଉ ଯତି ସମ୍ପର୍କରେ ଜାଣିବା ଦରକାର। ତ ଯତି ହେଉଛି ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ବିଭିନ୍ନ ଛନ୍ଦ ଅନୁସାରେ ପଦ ପାଦ ଯତି ଭିନ୍ନ ଭିନ୍ନ ହୋଇଥାଏ। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରିବା। ତ ପ୍ରଥମ ହେଉଛି ଦାଣ୍ଡିଭୂତ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ନିଜ ଅନୁସାରେ ବିଶ୍ରାମ ନିଅନ୍ତି। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି, ଯେପରିକି ଶାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଓ ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ରଚନା ହୋଇଛି। ଉଦାହରଣ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତନ୍ତ ହକାରୀ ବାବୁ ତୁମ୍ଭେ ଯାଓରେ ମୃଗୟାବନ ହେରି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତ ପର୍ବତେ ରହିଲେ ରଘୁ ପ୍ରାଣ, ହେଉଛି ଦାଣ୍ଡି ରାମାୟଣର। ଭାଗବତ ବାଣୀ ବା ଗୁଜରୀ, କବି ଜଗନ୍ନାଥ ଦାସଙ୍କର ଭାଗବତ ଏହି ଛନ୍ଦରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପାଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବୃତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ। ନେକ୍ସଟ ଆସିଲା ନଟବାଣୀ ବା ବିଭାସ କେଦାର, ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଉତ୍କଳ କମାଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ନେକ୍ସଟ ଆସିଲା ଚକ୍ଷୀ। ଏହାର ଚାରିପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ ପାଦର 9ଟି ଅକ୍ଷର ଏବଂ ଚତୁର୍ଥ ପାଦର 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଯତିପାତ ମନେ ରଖିବାର ସହଜ ଉପାୟ ହେଲା ପ୍ରଥମ ଓ ଦ୍ୱିତୀୟ ପାଦର 6 + 2 + 6 + 2 + 6 + 2 + 5 ଏଭଳି 29ଟି ଅକ୍ଷର ହେଉଛି। ତୃତୀୟ ପାଦ 6 + 3, ଚତୁର୍ଥ ପାଦ 6 + 2 + 5। ତୁହି ମା ଜନ୍ମ ଭୂଇଁ ପବିତ୍ର ଭାରତ ଭୂଇଁ, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦେ ରବେ, ତୋ ଆନନ୍ଦେ ହୋଇବ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇନ ଦୁଃଖୀ। ନେକ୍ସଟ ଆସିଲା ବଙ୍ଗଳାଶ୍ରୀ। ଏ ରଚନାରେ ଗୋଟିଏ ପଦ ହେଉଛି ଦ୍ୱିପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ନେକ୍ସଟ ଆସିଲା ଶଙ୍କରାଭରଣ। ଏହାର ଚାରିପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ତୃତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହି ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ରାମକେଲି। ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16 ଅକ୍ଷର, ନବମ, ଏକାଦଶ ଓ 16 ଅକ୍ଷରରେ ଯତି। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ନତୁବା ଡିସ୍ଲାଇକ୍ କରନ୍ତୁ। ରହୁଛି ବନ୍ଧୁତ୍ୱ ଜନନୀ।